ସନ୍ତୋଷି ମାତା କଥା ପ୍ରାରମ୍ଭ। ଗୋଟିଏ ବୁଢ଼ା ଥିଲା, ତାହାର ସାତ ଗୋଟି ପୁଅ ଥିଲେ। ସେମାନଙ୍କ ମଧ୍ୟରୁ ବଡ଼ ଛଅ ପୁଅ ଯାକ ରୋଜଗାରିଆ ଥିଲେ ଓ ସବା ସାନ ପୁଅଟି ତୁଚ୍ଛ ନିକମା ଥିଲା। ବୁଢ଼ା ରୋଜଗାରିଆ ପୁଅ ଛୁଆଟିକୁ ରୋଷେଇ କରି ଖାଇବାକୁ ଦିଏ ଓ ସେମାନେ ଖାଇସାରିବା ପରେ ଶେଷରେ ଯାହା କିଛି ବଳେ ତାକୁ ସେ ଅକର୍ମାକୁ ଖାଇବାକୁ ଦିଏ। କିନ୍ତୁ ସେ ପୁଅଟି ଅତି ସାଧାସିଧା ଓ ନିଛନ୍ଦିଆ ହୋଇଥିବାରୁ ମନରେ କିଛି ଧରେ ନାହିଁ। ଦିନେ ସାନ ପୁଅ ତା ସ୍ତ୍ରୀକୁ କହିଲା, ଦେଖୁଛ ମୋ ମାଆର ମୋ ଉପରେ କେତେ ସ୍ନେହ। ସ୍ତ୍ରୀ କହିଲା, ହଁ ହଁ, ତା ନୁହେଁ ତ ଆଉ କ'ଣ, ସମସ୍ତଙ୍କ ବଳକା ଆଣିଠା ସେ ତୁମକୁ ଖୁଆଉଛନ୍ତି। ଏହା ଶୁଣି ପୁଅ କହିଲା, ଆରେ ଯା, ଏକଥା କେବେ ହୋଇନପାରେ। ମୁଁ ଯେପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିଛି ତା କଥାକୁ ଜମା ବିଶ୍ୱାସ କରିବି ନାହିଁ। ବୋହୂ ହସି ହସି କହିଲା, ଆଚ୍ଛା ଦେଖିବ, ପରେ ଯାଇ ମାନିବ ମୋ କଥା ସତ କି ମିଛ। କିଛି ଦିନ ପରେ ଏକ ବଡ଼ ପର୍ବ ପଡ଼ିଲା। ଯାତ୍ରା ଶୁଭ ଦିନ ନିଜ ଖାଇବା ଜିନିଷ ଛତୁ ତିଆରି ହେଲା। ଏହି ସୁଯୋଗରେ ନିଜ ସ୍ତ୍ରୀ କଥାକୁ ପରଖିବା ପାଇଁ ସବା ସାନ ପୁଅଟି ମୁଣ୍ଡବିନ୍ଧାର ଛଳନା କରି ଗୋଟିଏ ପତଳା ଲୁଗା ଘୋଡ଼େଇ ହୋଇ ଶୋଇପଡ଼ିଲା। ଲୁଗା ଭିତରୁ ସବୁ ଘଟଣା ଦେଖିବାକୁ ଲାଗିଲା। ଛଅ ଭାଇ ଯାକ ଖାଇବାକୁ ବସିବାରୁ ମା ସେମାନଙ୍କ ପାଇଁ ସୁନ୍ଦର ଆସନ ବିଛାଇ ଦେଇଛି ଓ ସାତ ପ୍ରକାର ରନ୍ଧା ଜିନିଷ ପରଛୁଛି। ଅତି ଆଗ୍ରହରେ ସେମାନଙ୍କୁ ବଳେଇ ବଳେଇ ଖୁଆଉଛି। ଯେତେବେଳେ ଛଅ ଭାଇ ଯାକ ଖାଇସାରି ଉଠିଲେ, ସେତେବେଳେ ସାନ ଭାଇ ଦେଖିଲା ଯେ ତାର ମା ଭାଇମାନେ ଖାଇଥିବା ଅଇଁଠା ଲଡ଼ୁ ସବୁ ଏକାଠି କରି ଗୋଟିଏ ଲଡ଼ୁ ତିଆରି କଲା। ଅଇଁଠା ବାସନ ମାଜିସାରି ଡାକିଲା, ଏ ପୁଅ ଉଠୁ, ତୋ ଭାଇମାନେ ସମସ୍ତେ ଖାଇସାରିଲେଣି, ତୁ ଆଉ କେତେବେଳେ ଖାଇବୁ, ଜଲ୍ଦି ଉଠ। ମାଆର ସବୁ କାଣ୍ଡ କାରଖାନା ତ ପୁଅ ଦେଖିଛି, ତହୁଁ ସେ କହିଲା, ମା ମୁଁ କିଛି ଖାଇବି ନାହିଁ, କିନ୍ତୁ ବିଦେଶ ଯିବି, ଆଉ ଘରେ ରହିବି ନାହିଁ। ବୁଢ଼ା କହିଲା, ଆରେ ଯା ଯା, କାଲି ଯଦି ଯିବାକୁ ଭାବୁଥାଉ ତେବେ ମୁଁ କହୁଛି ଆଜି ଚାଲି ଯା। ପୁଅ କହିଲା, ହଁ ହଁ, ଆଜି ଯାଉଛି, କହି ଲୁଗା ଦିପଟା ଦିଖଣ୍ଡ ନେଇ ବାହାରିଗଲା। ଏହି ସମୟରେ ନିଜ ସ୍ତ୍ରୀ କଥା ମନେ ପଡ଼ିଲା। ଯେତେବେଳେ ତାର ସ୍ତ୍ରୀ ଗୁହାଳ ଭିତରେ ଘସି ପାରୁଥିଲା, ସାନ ପୁଅ ଯେହେତୁ କହିଲା, ମୁଁ ବିଦେଶ ଯାଉଛି, କିଛି ଦିନ ପରେ ଫେରିବି। ତୁମେ ସନ୍ତୋଷରେ ନିଜ କର୍ତ୍ତବ୍ୟ କର୍ମ କରୁଥାଅ। ଏହା ଶୁଣି ବୋହୂ କହିଲା, ତୁମେ ମୋ ଚିନ୍ତା ଛାଡ଼ି ଆନନ୍ଦରେ ଯାଅ, ଭଗବାନ ତୁମକୁ ସହାୟ ହୁଅନ୍ତୁ, କିନ୍ତୁ ତୁମେ ତୁମର କିଛି ଗୋଟିଏ ସନ୍ତକ ମୋତେ ଦେଇଦିଅ, ତାକୁ ଦେଖି ମୁଁ ଧୈର୍ଯ୍ୟ ଧରି ରହିବି। ଏକଥା ଶୁଣି ସାନ ପୁଅ କହିଲା, ମୋ ପାଖରେ ତ ଆଉ କିଛି ନାହିଁ, କେବଳ ମୁଦି ଗୋଟିଏ ଅଛି, ତାକୁ ରଖିଥାଅ, ଆଉ ତା ବଦଳରେ ତୁମର କିଛି ସନ୍ତକ ମୋତେ ଦେଇଥାଅ। ଏଥୁ ବୋହୂ କହିଲା, ମୋ ପାଖରେ କ'ଣ ଅଛି, ଏଇ ଗୋବରରେ ଲପଟାପଟ ହୋଇଥିବା ହାତ ଅଛି। ଏକଥା କହି ସେଇ ଗୋବର ହାତକୁ ସ୍ୱାମୀ ପିଠିରେ ଥାପୁଡ଼ାଇ ଦେଲା। ସାନ ପୁଅ ଚାଲିଗଲା। ଯାଇ ଯାଇ ଗୋଟିଏ ଦୂର ଦେଶରେ ପହଞ୍ଚିଲା। ସେଠାରେ ଜଣେ ସାହୁକାରର ଦୋକାନ ଥିଲା। ସେ ଦୋକାନୀକୁ ଯାଇ କହିଲା, ଆଜ୍ଞା ମୋତେ ଅଖଣ୍ଡେ ଚାକିରି ଦିଅନ୍ତୁ, ତାର ମଧ୍ୟ ଲୋକ ଦରକାର ଥିଲା। ମହାଜନ କହିଲା, ଆଚ୍ଛା ହେଉ ରହ। ସାନ ପୁଅ କହିଲା, ଦରମା କେତେ ଦେବେ? ମହାଜନ କହିଲା, କାମ ଦେଖିକରି ମିଳିବ। କିଛି ଦିନ ମଧ୍ୟରେ ଦୋକାନରେ ଦେବାନେବା, ହିସାବ ପତ୍ର ଓ ଗରଖାଙ୍କୁ ବିକ୍ରି କରିବା ଆଦି ସବୁ କାମ କରିବାକୁ ଲାଗିଲା। ମହାଜନର ଆଗରୁ ସାତ ଆଠ ଜଣ କର୍ମଚାରୀ ଥିଲେ, ସେମାନେ ଏ ପାରିଲା ପଣିଆ ଦେଖି କାବା ହୋଇଗଲେ। ମାଲିକ ବି କାମ ଦେଖି କିଛି ମାସ ମଧ୍ୟରେ ତାକୁ ବ୍ୟବସାୟରେ ଅଧା ଅଂଶୀଦାର କରିଦେଲା। ବାର ବର୍ଷ ଭିତରେ ସେହି ପିଲାଟି ଏକ ବିଖ୍ୟାତ ବ୍ୟବସାୟୀ ହୋଇଗଲା ଓ ମାଲିକ ତାର ବ୍ୟବସାୟର ସମ୍ପୂର୍ଣ୍ଣ ଦାୟିତ୍ୱ ତା ଜିମାରେ ଛାଡ଼ି ଦେଇ ଚାଲିଗଲେ। ବର୍ତ୍ତମାନ ସେଆଡ଼େ ସାନ ବୁଢ଼ୀର ଦିନକାଳ କିପରି ଅବସ୍ଥାରେ କଟୁଛି ସେ କଥା ଶୁଣ। ଶାଶୁବୁଢ଼ୀ ତାକୁ ବହୁତ ଦୁଃଖ ଦେବାକୁ ଲାଗିଲା। ଘର ଗୋଟାକର ସକଳ କାମ ତା ହାତରେ କରାଏ, କାଠ ଆଣିବାକୁ ଜଙ୍ଗଲକୁ ପଠାଏ, କିନ୍ତୁ ଖାଇବା ବେଳକୁ କୁଣ୍ଡା ମିଶା ଚାଉଳର ଦୁଇ ମୁଠା ଭାତ, ତା ସାଙ୍ଗେ ନଡ଼ିଆ ସଢ଼େଇ ଦେହରେ ପିଇବାକୁ ପାଣି ଦିଏ। ଏମିତି କଷ୍ଟରେ ବହୁ ଦିନ ଯାଏଁ ବୋହୂଟି ବିଚାରି ଦିନ କଟାଇଲା। ଦିନେ କାଠ ଆଣିବାକୁ ଯାଉ ଯାଉ ଦେଖିଲା ଯେ ଅନେକ ଗୁଡ଼ିଏ ସ୍ତ୍ରୀ ଲୋକ କୌଣସି ଦେବୀଙ୍କ ଉତ୍ସାହ ବ୍ରତ ପାଳନ କରି ପୂଜାପୂଜିରେ ଲାଗିଛନ୍ତି। ସେ ମଧ୍ୟ ସେଠାରେ ଠିଆ ହୋଇ ପୂଜା କଥା ଶୁଣିଲା। ପୂଜା ସରିବା ପରେ ସ୍ତ୍ରୀ ଲୋକଙ୍କୁ ପଚାରିଲା, ଭଉଣୀମାନେ, ତୁମେମାନେ ଏହା କେଉଁ ଦେବୀଙ୍କୁ ପୂଜା କରୁଅଛ, ଆଉ ଏହାକୁ କଲେ କ'ଣ ଫଳ ମିଳିଥାଏ, ଏ ବ୍ରତର ବିଧିବିଧାନ ଟିକେ ମୋତେ ବୁଝାଇ ଦେଲେ ତୁମମାନଙ୍କର ବହୁତ ମଙ୍ଗଳ ହେବ। ସେମାନଙ୍କ ମଧ୍ୟରୁ ଗୋଟିଏ ସ୍ତ୍ରୀ କହିଲା, ଶୁଣ, ଏ ହେଉଛି ସନ୍ତୋଷୀ ମାତାଙ୍କର ବ୍ରତ, ଏହି ବ୍ରତ ପାଳନ କଲେ ନିର୍ଦ୍ଧନତା ତଥା ଦାରିଦ୍ରତା ନାଶ ହୁଏ, ଲକ୍ଷ୍ମୀ ଘରକୁ ଆସନ୍ତି, ମନରେ ଦୁଃଖ ଦୁଶ୍ଚିନ୍ତା ଦୂର ହୋଇଯାଏ, ସର୍ବଦା ସୁଖପୂର୍ଣ୍ଣ ହେବାରୁ ମନକୁ ପ୍ରସନ୍ନତା ଓ ଶାନ୍ତି ମିଳିଥାଏ, ଅପୂର୍ତ୍ତିକକୁ ପୁତ୍ର ମିଳେ, ନିଜର ସ୍ୱାମୀ ବିଦେଶକୁ ଯାଇଥିଲେ ଏହି ବ୍ରତ କଲେ ଶୀଘ୍ର ଫେରିଆସେ, କୁମାରୀ କନ୍ୟାଙ୍କୁ ତାର ପସନ୍ଦ ମୁତାବକ ବର ମିଳିଥାଏ, ବହୁଦିନ ପର୍ଯ୍ୟନ୍ତ ଚାଲୁଥିବା ମକଦ୍ଦମାରେ ଜୟଲାଭ ହୁଏ, କଳହ କ୍ଲେଶର ନିବୃତ୍ତି, ଗୃହରେ ସୁଖଶାନ୍ତି,
ଧନବୃଦ୍ଧି ଓ ସମ୍ପଦ ଲାଭ, ରୋଗ ଦୂରୀକରଣ ତଥା ମନରେ ଥିବା ଅନ୍ୟାନ୍ୟ ସମସ୍ତ କାମନା ନିଶ୍ଚୟ ସନ୍ତୋଷୀ ମାତାଙ୍କ କୃପାରୁ ପୂର୍ଣ୍ଣ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି କଥା ଶୁଣି ବୋହୂଟି ପଚାରିଲା, ଏ ବ୍ରତ କିପରି କରାଯାଏ, କୃପା କରି ମୋତେ କୁହନ୍ତୁ। ସେ ସ୍ତ୍ରୀ କହିଲା, ନିଜ ଇଚ୍ଛା ଓ ଶକ୍ତି ଅନୁସାରେ ଶୁକ୍ରବାର ଦିନ ଅନାହାରରେ ଶ୍ରଦ୍ଧା ଓ ଭକ୍ତିରେ ଏହି କଥା ପାଠ କରିବ ଓ ଶୁଣିବ। କେବେ ହେଲେ ନିୟମ ନ ଭଙ୍ଗିବ, ପ୍ରତି ଶୁକ୍ରବାର ଏହି ବ୍ରତ ପାଳନ କରିବ। ଶୁଣିବା ଲୋକ କେହି ନ ମିଳିଲେ ଘିଅ ଦୀପ ଜାଳି ତା ସାମ୍ନାରେ ଜଳପାତ୍ର ରଖି କଥା କହିବ ବା ପାଠ କରିବ, କିନ୍ତୁ ନିୟମ ଯେପରି ନ ଭାଙ୍ଗେ, ଯେପର୍ଯ୍ୟନ୍ତ କାର୍ଯ୍ୟସିଦ୍ଧି ନ ହୋଇଛି ସେତେଦିନ ନିୟମ ପାଳନ କରିବ ଓ କାର୍ଯ୍ୟସିଦ୍ଧି ହେବା ହୋଇଯିବା ପରେ ବ୍ରତ ଉଦ୍ଯାପନ କରିଦେବ ଓ ତିନି ମାସରେ ମାତା ପୂର୍ଣ୍ଣ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ କାହାର ଯଦି କୌଣସି ଗ୍ରହରିଷ୍ଟ ଥାଏ କିମ୍ବା ଦୁର୍ବଳ ଲଗ୍ନ ଥାଏ ତେବେ ସୁଦ୍ଧା ମାତା ତିନି ବର୍ଷରେ ଅବଶ୍ୟ କାର୍ଯ୍ୟସିଦ୍ଧି କରାଇଥାନ୍ତି। ନିଜର ମନରଥ ସିଦ୍ଧ ହୋଇସାରିବା ପରେ ଉଦ୍ଯାପନ କରିବା ଉଚିତ, କିନ୍ତୁ ତାହା ପୂର୍ବରୁ ନୁହେଁ। ଉଦ୍ଯାପନ ଦିବସରେ ଅଢ଼େଇ ସେର ଗଜା ସେହି ପରିମାଣରେ କ୍ଷୀରି ଓ ଚଣା ଶାଗ ରାନ୍ଧି ଆଠଟି ପିଲାଙ୍କୁ ଖାଇବାକୁ ଡାକିବ। ଯଦି ଏଭଳି କୁଟୁମ୍ବର ପିଲା ନଥାନ୍ତି ତେବେ ସାହି ପଡ଼ିଶାର ପିଲାଙ୍କୁ ଡାକିବ, ସେମାନଙ୍କୁ ଖାଇବାକୁ ଦେଇ ଯଥାଶକ୍ତି ଦକ୍ଷିଣା ପ୍ରଦାନ କରି ମାତାଙ୍କର ବ୍ରତକୁ ନିୟମ ପୂର୍ଣ୍ଣ କରିବ। ସେଦିନ ଘରେ କେହି ଖଟା ଖାଇବେ ନାହିଁ। ଏହା ଶୁଣି ସାନ ବୋହୁ ଘରକୁ ଫେରିଲା, ବାଟରେ କାଠ ଗୋଛାଟିକୁ ବିକ୍ରି କରିଦେଲା ଓ ସେହି ପଇସାରେ ଗୁଡ଼ ଚଣା କିଣି ବ୍ରତର ଆୟୋଜନରେ ଲାଗିଲା। ଆଗକୁ ଯାଉ ଯାଉ ସାମ୍ନାରେ ଗୋଟିଏ ମନ୍ଦିର ଦେଖି ପଚାରିଲା, ଏ ମନ୍ଦିରଟି କାହାର? ସେଠାରେ ଥିବା ଲୋକ କହିଲେ, ଏ ହେଉଛି ସନ୍ତୋଷୀ ମାତାଙ୍କର। ପାଦ ତଳେ ଲୁଟି ଯାଇ ଅତ୍ୟନ୍ତ ବିନତ ଭାବରେ ପ୍ରାର୍ଥନା କରିବାକୁ ଲାଗିଲା, ମା ତୋର ଦୁଃଖିନୀ କନ୍ୟାଟିର ଦୁଃଖ ହରଣ କର। ବୋହୁଟି ପ୍ରତି ମାତାଙ୍କର ଦୟା ହେଲା। ଗୋଟିଏ ଶୁକ୍ରବାର ବିତିଯିବା ପରେ ଦ୍ୱିତୀୟ ଶୁକ୍ରବାର ବେଳକୁ ତାଙ୍କର ସ୍ୱାମୀ ନିକଟରୁ ପତ୍ର ଆସିଲା ଓ ତୃତୀୟ ଶୁକ୍ରବାର ବେଳକୁ ତା ସ୍ୱାମୀ ପଠାଇଥିବା ଟଙ୍କା ଆସି ପହଞ୍ଚିଲା। ଏହା ଦେଖି ତାର ଦେଢ଼ଶୁର ଓ ଯାଆମାନେ ମନେ ମନେ ଈର୍ଷାରେ ଜଳିବାକୁ ଲାଗିଲେ, ଏହି ଦିନ କେଇଟା ଭିତରେ ଏତେ ଟଙ୍କା କେଉଁଠୁ ଆସିଲା, ଏହା ଭିତରେ କି ରହସ୍ୟ ଅଛି। ତା ସାଙ୍ଗକୁ ପିଲାମାନେ ପାଳି ଧରିବାକୁ ଲାଗିଲେ, ଖୁଡ଼ିର ତ ଚିଠି ଆସିଥିଲା ଟଙ୍କା ପଇସା ଆସିଲାଣି, ଏଥର ଖୁଡ଼ିର ଆଦର ଖାତିର କେତେ ବଢ଼ିଯିବ, ଏବେ ତ ଖୁଡ଼ି ଆଉ ଆଗ ଭଳି ଆମକୁ ଆଦର ଗେଲ କରିବ ନାହିଁ। ବୋହୁ ସେମାନଙ୍କୁ କହେ, ନାଇଁରେ ପିଲେ, କାହାର ଚିଠି ଆସୁ କି ଟଙ୍କା ଆସୁ ସେଥିରେ ଆମେ ସମସ୍ତେ ଭଲରେ ଚଳିବା। ଏ କଥା କହିଲା ବେଳେ ତାର ଆଖି ଛଳ ଛଳ ହୋଇଯାଏ। ସନ୍ତୋଷୀ ମାତାଙ୍କ ମନ୍ଦିରକୁ ଯାଇ ମହେଶ୍ୱରୀଙ୍କ ପାଦ ତଳେ ଲୋଟି କାନ୍ଦି କାନ୍ଦି କହେ, ମା ମୁଁ ତ କେବେ ହେଲେ ତୁମକୁ ଧନ ଦରବ ମାଗିନଥିଲି, ମୋର ଟଙ୍କା ପଇସାର ଦରକାର ନାହିଁ, ମୋତେ କେବଳ ମୋ ସ୍ୱାମୀଙ୍କ ସହ ମିଳନ କରାଇ ଦିଅ, ମୁଁ ଖାଲି କିପରି ମୋ ସ୍ୱାମୀଙ୍କ ଦର୍ଶନ ଓ ସେବା କରିବି ଏତିକି ମାତ୍ର ତୁମ ଶ୍ରୀଚରଣରେ ପ୍ରାର୍ଥନା କରୁଅଛି। ମା ତ ସନ୍ତୋଷୀ ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ କହିଲେ, ଯା ଝିଅ, ତୋର ସ୍ୱାମୀ ବିଦେଶରୁ ଫେରିଆସିବ। ଏକଥା ଶୁଣି ସାନ ବୋହୁ ଖୁସିରେ ଉନ୍ମତା ହୋଇ ଘରେ ଯାଇ କାମ କରିବାକୁ ଲାଗିଲା। ଏଣେ ସନ୍ତୋଷୀ ମାତା କହିବାକୁ ଲାଗିଲେ, ଏହି ସରଳ ହୃଦୟ ଝିଅକୁ ଯା ମୁଁ କହିଦେଲି ଯେ ତାର ସ୍ୱାମୀ ଆସିବ, କିନ୍ତୁ କିପରି ଆସିବ, ସେ ତ ସ୍ୱପ୍ନରେ ମଧ୍ୟ ନିଜ ସ୍ତ୍ରୀ କଥା ମନେ ପକାଉ ନାହିଁ, ତେଣୁ ତାକୁ ନିଜ ସ୍ତ୍ରୀ କଥା ମନେ ପକାଇବା ପାଇଁ ମୋତେ ଯିବାକୁ ହେବ। ଏହା ଭାବି ମାତା ସେ ବୁଢ଼ାର ସାନ ପୁଅକୁ ସ୍ୱପ୍ନରେ କହିଲେ, ସାହୁକାର ପୁଅ, ଶୋଇ ରହିଛୁ ନା ଚେଇଁଛୁ? ପୁଅ କହିଲା, ମା ଶୋଇନାହିଁ କି ଚେଇନାହିଁ, ମଧ୍ୟ ଅବସ୍ଥାରେ ରହିଛି, କ'ଣ ଆଜ୍ଞା ହେଉଛି କୁହନ୍ତୁ। ମାତା କହିବାକୁ ଲାଗିଲେ, ତୋ ଘର ଦ୍ୱାର ପିଲାପିଲି ଅଛି କି ନାହିଁ? ସେ କହିଲା, ମୋର ସବୁ ଅଛି ମା, ମା ବାପା ଅଛନ୍ତି ଓ ସ୍ତ୍ରୀ ମଧ୍ୟ ଅଛି, ମୋର ଆଉ କ'ଣ ଅଭାବ ଅଛି? ମା କହିଲେ, ଅବଧ ସନ୍ତାନ, ତୋ ସ୍ତ୍ରୀ ସିଆଡ଼େ ବହୁ କଷ୍ଟରେ ଦିନ କଟାଉଛି, ତୋର ମା ବାପା ତାକୁ ବହୁତ ଅବସ୍ଥା ଦେଉଛନ୍ତି, ସେ ବିଚାରି ତୋର ଫେରିବା ବାଟକୁ ଆକୁଳ ହୋଇ ଅପେକ୍ଷା କରି ରହିଛି, ତୁ ତାର ଖବର ଅନ୍ତର ଭଲମନ୍ଦ ବୁଝୁନାହୁଁ କାହିଁକି? ପୁଅଟି କହିଲା, ମାତା ସେ କଥା ମୋତେ ଜଣା ଅଛି, କିନ୍ତୁ ଏଠାରୁ ଯିବି କିପରି? ବିଦେଶ ଜାଗା, ଏତେ ବଡ଼ ବ୍ୟବସାୟ, କାହା ଭରସା ଓ କାହା ଜିମାରେ ଛାଡ଼ି ଦେଇ ଯିବି? ମୋତେ କିଛି ବୁଦ୍ଧି ବାଟ ଦିଶୁନାହିଁ, କିପରି ଛାଡ଼ିଯିବି? ମାତା କହିଲେ, କଥା ମାନ, ସକାଳୁ ଗାଧୋଇ ପାଧୋଇ ସନ୍ତୋଷୀ ମାତାର ସ୍ମରଣ କର, ଘିଅ ବତୀଟିଏ ଜାଳି ଦୋକାନରେ ଯାଇ ବସ୍, ଦେଖୁ ଦେଖୁ ସନ୍ଧ୍ୟା ସୁଦ୍ଧା ସମସ୍ତ ଜିନିଷ ବିକ୍ରିବଟା ହୋଇଯିବ ଓ ବାକି ପଇସା ବି ଅସୁଲ ହୋଇଯିବ, ସନ୍ଧ୍ୟାବେଳକୁ ଅମାପ ଟଙ୍କା ତୋ ପାଖରେ ଗଦା ହୋଇଯିବ। ଏହିପରି ସ୍ୱପ୍ନ ଦେଖି ଓ ସ୍ୱପ୍ନରେ ମାତା ସନ୍ତୋଷୀଙ୍କର ଆଜ୍ଞା ଶୁଣି ସେହି ସାନ ପୁଅ ଖୁବ୍ ଭୋରରୁ ନିଜ ଘର ସା ପାଖରେ ସାହି ପଡ଼ିଶା ଲୋକଙ୍କ ଆଗରେ ସେହି ଅଲୌକିକ ସ୍ୱପ୍ନ ବୃତ୍ତାନ୍ତ କହିଲା। ସେ ଶୁଣିଲା ତାର କଥାକୁ ଉଡ଼େଇଦେଲା, ଆରେ ଭାଇ, ସ୍ୱପ୍ନ କଥା କ'ଣ କେବେ ସତ ହେଲାଣି? ସେମାନଙ୍କ ଭିତରୁ ଜଣେ ବୁଢ଼ୀ କହିଲା, ପୁଅ ମୋ କଥା ମାନ, ଏପରି ଭାବରେ ସତମିଛ ପରୀକ୍ଷା ନ କରି
ତତେ ଦେବୀ ଯେପରି ସ୍ୱପ୍ନରେ କହିଛନ୍ତି ସେପରି କଲେ ତୋର କ'ଣ କ୍ଷତି ହୋଇଯିବ? ବୁଢ଼ୀର ଏ କଥା ଶୁଣି ଖୁସି ହେଲା। ସେ ଗାଧୁଆ ପାଧୁଆ କରି ସନ୍ତୋଷୀ ମାଙ୍କୁ ପ୍ରଣାମ କରି ଘିଅ ଦୀପ ଜାଳି ଦୋକାନରେ ଯାଇ ବସିଲା। କିଛି ସମୟ ପରେ ଦେଖିଲା ଯେ ଧାର ନେଇଥିବା ଲୋକେ ଆସି ଟଙ୍କା ଦେଇଗଲେ। ପାଉଣାଦାରମାନେ ସେମାନେ ବାକି ଥିବା ଟଙ୍କା ଦେଇ ଖାତାପତ୍ର ହିସାବ ଚୁକ୍ତି କରି ଦେଇଗଲେ। ଗୋଦାମରେ ଥିବା ସମସ୍ତ ମାଲପତ୍ର ଖରିଦ୍ଦାର ଆଦି ଆସି ନଗଦ ଦାମ ଦେଇ ଜିନିଷ ସବୁ ସଉଦା କରିନେଲେ। ସନ୍ଧ୍ୟା ସୁଦ୍ଧା ସମସ୍ତ କାରବାର ତୁଟିଗଲା। ମାତାଙ୍କର ଏପରି ଆଶ୍ଚର୍ଯ୍ୟ କ୍ଷମତା ଅନୁଭବ କରି ମନେ ମନେ ଅତ୍ୟନ୍ତ ଖୁସି ହୋଇ ଘରକୁ ନେବା ପାଇଁ ଗହଣା ଗାଣ୍ଠି ଓ ଲୁଗାପଟା ଆଦି କିଣାକିଣି କଲା। ତାପରେ ସେଠାକାର ସବୁ କାମ ତୁଟାଇ ଦେଇ ଶୀଘ୍ର ଯିବା ପାଇଁ ବାହାରି ପଡ଼ିଲା। ଏଣେ ବିଚାରି ବହୁଟି ପ୍ରତିଦିନ ଜଙ୍ଗଲକୁ କାଠ ଆଣିବାକୁ ଯାଏ ଓ ଫେରିବା ସମୟରେ ମାତାଜୀଙ୍କର ମନ୍ଦିରରେ ବିଶ୍ରାମ ନିଏ। ସେହି ସ୍ଥାନ କାଳକ୍ରମେ ତାର ସବୁଦିନର ଆଶ୍ରୟସ୍ଥଳରେ ପରିଣତ ହୋଇଛି। ସେଦିନ ବହୁ ଦୂରରୁ ଧୂଳି ଉଡ଼ୁଥିବାର ଦେଖି ବହୁଟି ଠାକୁରାଣୀଙ୍କୁ ପଚାରିଲା, ମା' ଏ କ'ଣ ଧୂଳି ଉଡ଼ୁଛି? ଠାକୁରାଣୀ କହିଲେ, ଝିଅ, ତୋ ସ୍ୱାମୀ ବିଦେଶରୁ ଫେରି ଏଇ ବାଟ ଦେଇ ଆସୁଛି। ତୁ ବର୍ତ୍ତମାନ ଗୋଟିଏ କାମ କର, କାଠ ଗୋଛା ତିନି ଭାଗ କରି ବାନ୍ଧି ପକା। ଗୋଛାଏ ନଦୀ କୂଳରେ, ଆଉ ଗୋଛାଏ ମୋ ମନ୍ଦିରରେ ରଖି ବାକି ଗୋଛାଏ ତୁ ନିଜେ ମୁଣ୍ଡେଇବୁ। କାଠ ଗୋଛାକୁ ଦେଖି ରୋଷେଇବାସ କରି ଖାଇବା ପାଇଁ ତୋ ସ୍ୱାମୀର ନିଶ୍ଚୟ ଇଚ୍ଛା ହେବ। ସେ ଏଠାରେ କିଛି ସମୟ ବିଶ୍ରାମ ନେଇ ଜଳଖିଆ ପତ୍ର ତିଆରି କରି ଖାଇସାରି ଘରକୁ ଯିବ। ସେ ଯିବା ପରେ ତା ପଛେ ପଛେ ତୁ କାଠ ଗୋଛା ନେଇ ପହଞ୍ଚି ପାଟି କରି ତୋ ଶାଶୁଙ୍କୁ କହିବୁ, ମୋ କାଠ ଗୋଛା ନେଇ ରଖ, ଆଉ ବଗଡ଼ା ଭାତ ଦୁଇ ମୁଠା ଚଢ଼େଇ ଏ ପାଣି ଦିଅ। ଆଜି କୁଣିଆ କିଏ ଆମ ଘରକୁ ଆସୁଛନ୍ତି କି ଏ କଥା ପଚାରିବୁ। ବହୁଟି ଠାକୁରାଣୀଙ୍କ ଆଜ୍ଞା ପାଳନ କରି ତା କଥା ଅନୁସାରେ ନଈକୂଳ ଓ ମନ୍ଦିରରେ ଦୁଇ ଗଛ କାଠ ରଖିଦେଲା। ଏହି ସମୟରେ ତା ସ୍ୱାମୀ ଆସି ପହଞ୍ଚିଗଲେ। ଶୁଖିଲା କାଠକୁ ଦେଖି ନିଜ ମନକୁ ଭାବିଲା, ଏଇ ମନ୍ଦିରରେ ରୋଷେଇ କରି ଖାଇ ପିଇ କିଛି ବିଶ୍ରାମ ନେଇ ତାପରେ ଘରକୁ ଯିବି। ସେହି ଅନୁସାରେ ଖାଇ ଓ ବିଶ୍ରାମ ନେଇ ଘରେ ଆନନ୍ଦ ମନରେ ଉତ୍କଣ୍ଠାର ସହ ପହଞ୍ଚି ସମସ୍ତଙ୍କୁ ଯଥାବିଧି ମାନ୍ୟ କଲା ଓ ପିଲାମାନଙ୍କୁ ଆଶୀର୍ବାଦ କରି ମିଠାଇ ଦେଲା ଓ କୋଳ କରି ପକାଇଲା। ସେତିକି ବେଳେ ତା ସ୍ତ୍ରୀ ମସ୍ତ ଏକ କାଠ ଗଛ ମୁଣ୍ଡାଇ ଭାରି ତରବରରେ ଆସି ପହଞ୍ଚିଲା। କାଠ ଗଛଟି ଅଗଣାରେ ପକାଇ ଦେଇ ଠାକୁରାଣୀଙ୍କ କହିବା ଅନୁସାରେ ଖୁବ୍ ଜୋରରେ ତିନି ଥର ପାଟି କରି କହିଲା। ଏକଥା ଶୁଣି ତା ଶାଶୁ ଘରୁ ବାହାରି ଆସି ନିଜେ ଅତୀତରେ ବୋହୁକୁ ଯେତେ ଯେତେ କଷ୍ଟ ଦେଇଛି ତାକୁ ଲୁଚାଇବା ପାଇଁ ଭାରି କଣ ସ୍ୱରରେ ଆସି କହିଲା, ବୋହୁ, ତୁ ଆଜି ଏମିତି କ'ଣ କହୁଛୁ? ତୋ ସ୍ୱାମୀ ଆଜି ଫେରି ଆସିଛି। ଆ ବସ୍, ମୁଁ ଖେଚୁଡ଼ି ଭାତ ବାଢ଼ି ଦେଇଛି, ଖାଇପି ଭଲ ଲୁଗାପଟା ପିନ୍ଧାପିନ୍ଧି କର। ଏହି ସମୟରେ ଏମାନଙ୍କର କଥାବାର୍ତ୍ତା ଶୁଣି ସ୍ୱାମୀ ଅଗଣାକୁ ଆସି ନିଜ ସ୍ତ୍ରୀର ଅବସ୍ଥା ଦେଖି ସବୁ କଥା ଅନୁମାନ କରିନେଲା ଓ କିଛି ନ ଜାଣିଲା ପରେ ନିଜ ମାଆଙ୍କୁ ପଚାରିଲା, ସେ ସ୍ତ୍ରୀ ଲୋକଟି କିଏ? ମାଆ କହିଲା, ପୁଅ, ଏ ପରା ତୋର ବୋହୁ, ଆଜିକୁ ବାର ବର୍ଷ ହୋଇଗଲା, ତୁ ଯେଉଁଦିନ ଠାରୁ ଘରୁ ଯାଇଛୁ ସେପଟୁ ତୋ ବୋହୁ ଦିନରାତି ପାଗଳୀଙ୍କ ପରି ଗାଁ ତମାମ ବୁଲୁଛି, ଘରେ ପଶୁନାହିଁ କି କିଛି କାମଧନ୍ଦା କରୁନାହିଁ, ଦିନକୁ ଚାରି ବକତ ଆସି ଭୋଜନ ପକାଇ ଦେଉଛି। ଆଜି ତୋତେ ଦେଖିକରି ଅକାଣ୍ଡିଆ ବଗଡ଼ା ଭାତ ଆଉ ନଡ଼ିଆ ସଢ଼େଇରେ ପାଣି ପିଇବାକୁ ମାଗୁଛି। ଏକଥା ଶୁଣି ବୁଢ଼ୀର ସାନ ପୁଅ ଲଜ୍ଜିତ ହୋଇ କହିଲା, ଆଚ୍ଛା ମା, ଯାହା ହେବାର ହୋଇଗଲା, ମୁଁ ତୁମକୁ ବି ଚିହ୍ନିଲି ଆଉ ମୋ ସ୍ତ୍ରୀକୁ ବି ଚିହ୍ନିଲି, ବର୍ତ୍ତମାନ ମୋତେ ଆମର ଅନ୍ୟ ଘରଟାରେ ଚାବି ଦେଇଦିଅ, ମୁଁ ଅଲଗା ହୋଇ ସେ ଘରେ ରହିବି। ମା' ବି ପୁଅର ପ୍ରସ୍ତାବରେ ରାଜି ହୋଇ ଚାବି ପେନ୍ଥାକୁ ପୁଅ ହାତକୁ ଦେଇଦେଲା। ସାନ ପୁଅ ଅନ୍ୟ କୋଠରୀରେ ତିନି ମହଲା ଘରେ ସବୁ ଜିନିଷ ନେଇ ରଖିଦେଲା। ଦୁଇ ଚାରି ଦିନ ମଧ୍ୟରେ ରାଜା ଘର ପରି ସେ କୋଠାଟିକୁ ସଜାଇଦେଲା। ଏବେ ଆଉ କ'ଣ, ସାନ ବୋହୁ ମହାସୁଖରେ ଦିନ କାଟିଲା। ଠିକ୍ ତାପରେ ଶୁକ୍ରବାର ଦିନ ସାନ ବୋହୁ ତା ସ୍ୱାମୀଙ୍କୁ କହିଲା, ମୁଁ ମାତା ସନ୍ତୋଷୀଙ୍କର ବ୍ରତ ଆଜି ଉଦ୍ଯାପିତ କରିବି। ସ୍ୱାମୀ କହିଲା, ଭଲ କଥା, ଆନନ୍ଦରେ ଯାହା କରିବା କଥା କର। ଏହା ଶୁଣି ସାନ ବୋହୁ ଅତି ଶୀଘ୍ର ସମସ୍ତ ଆୟୋଜନ କରି ପକାଇଲା। ଦେଢ଼ଶୁର ମାନଙ୍କର ପିଲାମାନଙ୍କୁ ଖାଇବା ପାଇଁ ଆସିବାକୁ ଡାକିଲା, ସେମାନେ ବି ରାଜି ହୋଇଗଲେ। ଯାହାମାନେ ନିଜ ପିଲାମାନଙ୍କୁ ଶିଖାଇଦେଲେ ଯେ ସେମାନେ ଖାଇବା ବେଳେ ଯେମିତି ଜିଦ୍ ଧରି ଖଟା ମାଗିବେ ତାହେଲେ ଆଉ ସାନ ବୋହୁର ଉଦ୍ଯାପନ ବ୍ରତ ପୂର୍ଣ୍ଣ ହେବ ନାହିଁ। ପିଲାମାନେ ଆସି ପେଟ ଭରି କ୍ଷୀରି ଖାଇଲେ। ଖଟା କଥା ମନେ ପଡ଼ିବାରୁ କହିଲେ, ଖୁଡ଼ି, ଆମକୁ ଖଟା ଟିକେ ଖାଇବାକୁ ଦେ, ଆଉ କ୍ଷୀରି ଖାଇବାକୁ ଇଚ୍ଛା ହେଉନାହିଁ, ଦେଖିଲା ବେଳକୁ ଅରୁଚି ଲାଗୁଛି। ପିଲାମାନଙ୍କ କଥା ଶୁଣି ସାନ ବୋହୁ କହିଲା, ନାଇଁ ରେ ପିଲେ, ଏଥିରେ ଖଟା ଖିଆଯାଏ ନାହିଁ, ଏହାପରେ ଠାକୁରାଣୀଙ୍କ ପ୍ରସାଦ। ଏକଥା ଶୁଣି ପିଲାମାନେ ମୁହଁ ହାତ ନ ଧୋଇ କହିଲେ, ଆଚ୍ଛା ହେଉ, ଖଟା ନ ଦେଲେ ନ ଦିଅ, ପଛକେ ଆମର ଦକ୍ଷିଣା ପଇସା ଦିଅ। ସେ ବିଚାରି ପିଲାମାନଙ୍କର ସରଳିଆ କଥାରେ ମନରେ କିଛି ମାତ୍ର ସନ୍ଦେହ ନ କରି ସେମାନଙ୍କୁ ପଇସା ଦେଇଦେଲା। ସେ ପଇସାରେ ପିଲାମାନେ ଖଟା କିଣି ଖାଇଲେ।
ଏପରି କାଣ୍ଡ ଦେଖି ଠାକୁରାଣୀ ସାନ ବୋହୂ ଉପରେ କୋପଦୃଷ୍ଟି ପକାଇବାରୁ ତହିଁ ଆର ଦିନ ରାଜାଘର ସିପାହୀ ଆସି ତାର ସ୍ୱାମୀକୁ ଧରି ନେଇଗଲେ। ଭାଇ ଭାଉଜମାନେ ଦେଖାଇ ଇଚ୍ଛାଇ ଯାହା ଇଚ୍ଛା ତା କହିବାକୁ ଲାଗିଲେ। ଭାଇମାନେ କହିଲେ, ଶଳା ଲୁଟ୍ କରି ଧନ ଆଣିଲା ବୋଲି ରାଜାଘର ସିପାହୀ ଆସି ଧରି ନେଇଗଲା। ପୁଅ ଏବେ ଜେଲରେ ପଶି ଘଣା ପେଲିଲେ ସବୁ ଜଣାପଡ଼ିଯିବ ଯେ। ସାନ ବୋହୂ ଏକଥା ଶୁଣି କାନ୍ଦି କାନ୍ଦି ଯାଇ ଠାକୁରାଣୀ ମନ୍ଦିରରେ ପହଞ୍ଚି ଅତି ଆକୁଳରେ ଜଣାଇଲା, ମା ତୁ କଣ କଲୁ, ପ୍ରଥମେ ହସାଇ ଏବେ କାହିଁକି କନ୍ଦାଇଲେ। ଠାକୁରାଣୀଙ୍କ କହିଲେ, ଝିଅ ତୁ ଅହଙ୍କାର କରି ମୋର ବ୍ରତ ଭଗ୍ନ କରିଦେଇଛୁ, ଏତେ ଶୀଘ୍ର ସବୁ କଥା ଭୁଲିଗଲୁ। ସାନ ବୋହୂ କହିଲା, ମା ମୁଁ ତ କିଛି ଅପରାଧ କରେ ନାହିଁ, ପିଲାମାନେ ଭ୍ରମରେ ପକାଇଦେଲେ, ମୁଁ ଭୁଲ ବଶତଃ ସେମାନଙ୍କୁ ପଇସା ଦେଇଦେଲି, ମୋତେ କ୍ଷମା କର ମା। ଠାକୁରାଣୀ କହିଲେ, ଭୁଲ ବି କେହି କରନ୍ତି। ବୋହୂ କହିଲା, ମା ମୋତେ କ୍ଷମା କରିଦିଅ, ମୁଁ ପୁଣି ଥରେ ବ୍ରତ ଉଦ୍ଯାପନ କରିବି। ଏବେ ମୋତେ କୁହ ମା, ସ୍ୱାମୀ କିପରି ଏ ବିପଦରୁ ଫେରିବେ। ଠାକୁରାଣୀ କହିଲେ, ଯା ଝିଅ, ତୋ ସ୍ୱାମୀ ସାଙ୍ଗରେ ରାସ୍ତାରେ ଭେଟ ହେବ। ସାନ ବୋହୂ ମନ୍ଦିର ଫେରିବା ବାଟରେ ରାସ୍ତାରେ ସ୍ୱାମୀଙ୍କ ସାଙ୍ଗରେ ଦେଖା ହେବାରୁ ପଚାରିଲା, ତୁମକୁ କାହିଁକି ରାଜା ଧରି ନେଇଥିଲେ। ସାନ ପୁଅ କହିଲା, ମୁଁ ଯେଉଁ ଏତେ ଗୁଡ଼ାଏ ଧନ ରୋଜଗାର କରି ଆଣିଛି ସେହି ବାବଦରେ ଟିକସ ମଗାଇଥିଲେ, ମୁଁ ଯାଇ ତାଙ୍କୁ ଜମା କରି ଦେଇଆସିଲି। ତାପରେ ଦୁହେଁ ଯାକ ଘରକୁ ଫେରି ହସଖୁସିରେ ଦିନ କଟାଇବାକୁ ଲାଗିଲେ। କିଛି ଦିନ ପରେ ପୁଣି ଶୁକ୍ରବାର ଆସିବାରୁ ସାନ ବୋହୂ କହିଲା, ମୁଁ ପୁଣି ଠାକୁରାଣୀ ବ୍ରତ ଉଦ୍ଯାପନ କରିବି। ସ୍ୱାମୀ କହିଲା, କର। ସାନ ବୋହୂ ପୁଣି ଯାଇ ପୁତ୍ରା ଝିଆରୀଙ୍କୁ ଖାଇବାକୁ ପାଇଁ ଡାକି ଆସିଲା, କିନ୍ତୁ ତାର ଯା ମାନେ ପିଲାମାନଙ୍କୁ ଶିଖାଇ ଦେବାରୁ ସେମାନେ କହିଲେ, ଯଦି ଆମେ ଖାଇବାକୁ ଯିବୁ ତାହେଲେ ଖଟା ଦେଲେ ଖାଇବୁ, କ୍ଷୀରି ଖାଇବାକୁ ଆଉ ଭଲ ଲାଗୁନାହିଁ। ବୋହୂ କହିଲା, ଖଟା ଆଦୌ ମିଳିବ ନାହିଁ, ଦକ୍ଷିଣା ରୂପେ ପଇସା ଦିଆଯିବ ନାହିଁ। ଏକଥା କହି ବ୍ରାହ୍ମଣ ପିଲାମାନଙ୍କୁ ଡାକି ନେଇ ଖାଇବାକୁ ଦେଲା ଓ ଦକ୍ଷିଣା ଭାବରେ ଗୋଟିଏ ଗୋଟିଏ ଫଳ ଜିନିଷ ହାତରେ ଦେଲା। ଏହାଦ୍ୱାରା ଠାକୁରାଣୀ ଅତ୍ୟନ୍ତ ପ୍ରସନ୍ନ ହେଲେ ଓ ତାଙ୍କ ଦୟାରୁ 10 ମାସ ପରେ ଚନ୍ଦ୍ରମା ପରି ଗୋଟିଏ ସୁନ୍ଦର ପୁଅ ଜାତ ହେଲା। ପୁଅକୁ ସାଙ୍ଗରେ ନେଇ ସାନ ବୋହୂ ପ୍ରତିଦିନ ଠାକୁରାଣୀ ମନ୍ଦିରକୁ ଯାଏ। ଦିନେ ଠାକୁରାଣୀ ଭାବିଲେ, ଏ ପ୍ରତିଦିନ ମୋ ମନ୍ଦିରକୁ ଆସୁଛି, କିନ୍ତୁ ମୁଁ ଆଜି ତା ଘରକୁ ଯିବି ଓ ତା ମନରେ ଅଭିପ୍ରାୟ କଣ ପରୀକ୍ଷା କରି ଦେଖିବି। ଏପରି ଭାବି ଠାକୁରାଣୀ ଅତି କୁଚ୍ଛିତ ରୂପ ଧାରଣ କଲେ, ମୁହଁ ସାରା ଗୋଡ଼ ସାଲୁ ସାଲୁ, ଓଠ ଦୁଇଟା ଶୁଣ୍ଡ ପରି ଆଉ ଆଗକୁ ରହିଛି ଯେ ମୁହଁ ଗୋଟାକ ଯାକ ମାଛି ଭଣ ଭଣ ହୋଇଯାଇଛି। ତାଙ୍କ ଅଗଣାରେ ପାଦ ରଖିବା ମାତ୍ରେ ସାନ ବୋହୂର ଶାଶୁ ତାଙ୍କ ନାତି ନାତୁଣୀ ମାନଙ୍କୁ ବଡ଼ ପାଟିରେ ଡାକ ପକେଇଲା, ଆରେ ପିଲେ ଦେଖ, ଏଇଟା ଗୋଟେ ଡାହାଣୀ ଯୋଗଣୀ କିଏ ଆସି ପହଞ୍ଚିଗଲାଣି, ଜଲ୍ଦି ତାକୁ ବିଦା କର, ନହେଲେ କାହାକୁ କଞ୍ଚା ଖାଇଯିବ। ପିଲାମାନେ ଏକଥା ଶୁଣି ଦୌଡ଼ିଲେ ଓ ଝରକା କବାଟ ସବୁ ବନ୍ଦ କରିଦେଲେ। ସାନ ବୋହୂ ଗୋଟିଏ ଜଳା କବାଟ ବାଟେ ଏ ଘଟଣା ଦେଖୁଥିଲା, ଖୁସିରେ ପାଗଳ ହୋଇ ପାଲା କରିବାକୁ ଲାଗିଲା, ଆଜି ମା ଠାକୁରାଣୀ ମୋ ଘରକୁ ଆସିଛନ୍ତି। ଏହା କହି ପିଲାଙ୍କୁ କ୍ଷୀର ପିଅ ପିଅ ଛାଡ଼ି ଦେଇ ଉଠି ଦୌଡ଼ିଲା। ବୋହୂର ଏ କାଣ୍ଡ ଦେଖି ଶାଶୁ ଗୁଢିତ ରାଗରେ ଏକବାର ମାରେ କି ନ ମାରେ ହୋଇ ଗାଳି ଦେଇ କହିଲା, ହୋଇଲ ଚଣ୍ଡୀ, କଣ ଦେଖି ଏଡ଼େ ଉଭାଲ ହେଉଛୁ, ପିଲାକୁ କଚି ଦେଇ ଚାଲିଗଲୁ। ଏହା ମଧ୍ୟରେ ମାଙ୍କର ମହିମାରେ ଯେଉଁଆଡେ ଦେଖ ସେଆଡେ ଖାଲି ପୁଅ ଦେଖିବାକୁ ମିଳିଲା। ସାନ ବୋହୂ ତା ଶାଶୁକୁ କହିଲା, ମା ମୁଁ ଯେଉଁ ଠାକୁରାଣୀଙ୍କ ବ୍ରତ କରୁଥିଲି ସେ ହେଉଛନ୍ତି ଏଇ ସନ୍ତୋଷୀ ମା। ଏହା କହି ଶୀଘ୍ର ତାଙ୍କ ଘରର କବାଟ ଝରକା ଆଦି ସବୁ ଖୋଲିଦେଲା। ସମସ୍ତେ ଆସି ଠାକୁରାଣୀଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ି ବିନତି ପ୍ରାର୍ଥନା କଲେ, ହେ ମାତା ଜଗନ୍ନାଥ, ଆମ୍ଭମାନଙ୍କର ମୂର୍ଖ ଜ୍ଞାନୀ ଓ ପାପୀ, ତୁମର ବ୍ରତ ବିଧିବିଧାନ ଆଦି ଆମେ କିଛି ଜାଣୁନାହୁଁ, ତୁମର ବ୍ରତ ଭଗ୍ନ କରି ଆମ୍ଭେମାନେ ବହୁତ ବଡ଼ ଅପରାଧ କରିଛୁ, ମା ଦୟାମୟୀ ଆମର ଅପରାଧ କ୍ଷମା କର, ଆମ ପ୍ରତି ପ୍ରସନ୍ନ ହୁଅ ଓ ସାନ ବୋହୂକୁ ଯେପରି ସୁଖ ଐଶ୍ୱର୍ଯ୍ୟ ପ୍ରଦାନ କରିଛନ୍ତି ଆମକୁ ସେହିପରି ଦିଅନ୍ତୁ। ହେ କରୁଣାମୟୀ, ଯେ ତୁମର ଏହି ବ୍ରତ ପଢ଼ିବ ଓ ଶୁଣାଇବ ତୁମେ ତାର ମନୋରଥ ପୂରଣ କର।